ଆଣ ସେଟା ଆଣ ସେଟା ଆଣ ଦେଖିବାକୁ ଆଣ ଆଣ ଯୋଉଟା ଏଇ ଆଣ ବେ ଏଇ ଆଣ ସେ ଦବନି ହାତ ମାନେ ଫାଟିଯିବ ବମ୍ ଫୁଟିବ ବମ୍ ଫୁଟିବ ବମ୍ ଫୁଟିବ ହଁ ହେଇଗଲା ଉଠ ଏବେ ସୂତାରେ ଆମ ବାବୁନାର ବାର୍ଥଡେ ଡେकोरेशन ଚାଲିଛି। ହେଲା ସୁନ୍ଦର ଲାଗିଲା ନା ସୁନ୍ଦର ଲାଗିଲା ନା ସେତିକି ଆଉ ରଖିଦେ ଏଟା ସବୁ ରଖିଦେ ତୁ ବାବୁ ମାଡ଼ ଖାଉଛୁ ନା ତତେ କହୁଛି ରୁହ ଅଙ୍କଲ ଆସୁ